ନମସ୍କାର ଦର୍ଶକ ବନ୍ଧୁ, ଯେବେଠାରୁ ସୁଭଦ୍ରା ଯୋଜନା ଆରମ୍ଭ ହୋଇଛି ସେବେଠାରୁ CSC ସେଣ୍ଟରମାନଙ୍କର ଟେନସନ୍ ବଢ଼ିବାରେ ଲାଗିଛି। ଯେମିତିକି ପ୍ରଥମେ ଯେତେବେଳେ ସୁଭଦ୍ରା ଯୋଜନା ଆରମ୍ଭ ହୋଇଥିଲା, ସେଇ ଟାଇମ୍ରେ ଆଧାର କାର୍ଡ଼ ପାଇଁ କେୱାଇସିର ଟେନସନ୍ ଥିଲା। ଦ୍ୱିତୀୟରେ ତା OTP ପାଇଁ ଯେଉଁ OTP ଆସୁଥିଲା ତ ସେଇଟା କାମ କରୁନଥିଲା। ତାପରେ ସର୍ଭର ବିଜି ତ କେତେବେଳେ ସର୍ଭର ଡାଉନ୍ ତ ପେଜ୍ ହିଁ ଓପନ୍ ହେଉନଥିଲା। ଆମ CSC ସେଣ୍ଟରମାନଙ୍କରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଏହି ଜାଗାରେ ଗଭର୍ଣ୍ଣମେଣ୍ଟ କିଛି ପଦକ୍ଷେପ ଉଠେଇବାର ଅଛି। ଗଭର୍ଣ୍ଣମେଣ୍ଟ ଯେମିତି ପଦକ୍ଷେପ ଉଠେଇଲା, ତାହା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଚାଲନ୍ତୁ, ଭିଡ଼ିଓ ଆଗକୁ ଗଲେ ଜାଣିବା ଗଭର୍ଣ୍ଣମେଣ୍ଟ କ'ଣ କ'ଣ ପଦକ୍ଷେପ ଉଠେଇଛି ଆଉ କିପରି ସାଇଟ୍ ହ୍ୟାକ୍ ହୋଇଛି, ତାହା ବିଷୟରେ ଆମେ ଆଗକୁ ଭିଡ଼ିଓ ମାଧ୍ୟମରେ ଜାଣିବା। ଦୟାକରି ଯଦି ଆପଣ ଭିଡ଼ିଓଟାକୁ ପ୍ରଥମ କରି ଦେଖୁଥିବେ କି ମୋ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାହିଁକିନା ଆଗକୁ ଆସୁଥିବା ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖକୁ ଅପଡ଼େଟ୍ ହେବ ଆଉ ଆଗକୁ ଆପଣମାନେ ସଚେତନ ହୋଇପାରିବେ। ପ୍ରଥମ କଥା ହେଲା, ଦେଖନ୍ତୁ, ଯେତେବେଳେ CSC ID ଆମେ ଯେତେବେଳେ ଓପନ୍ କରୁଥିଲୁ, OTP ଆସୁନଥିଲା। ପୁଣି ଆଜି ଦେଖିଲୁ ଯେ କୁହାଯାଉଛି ଯେ ସାଇଟ୍ ହ୍ୟାକ୍ ହୋଇଯାଇଛି। ପଚାରିଲା ବେଳକୁ, ଗଭର୍ଣ୍ଣମେଣ୍ଟକୁ ପଚାରିଲା ବେଳକୁ କହୁଛନ୍ତି ଯେ ସାଇଟ୍ ହ୍ୟାକ୍ ହୋଇନାହିଁ, ଆମେ ଟେଷ୍ଟିଂ ପାଇଁ ସେମିତି କରିଛୁ ବୋଲି। ସେଥିଲାଗି ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣମାନେ। ଭଗବାନ ଜାଣନ୍ତି, ସେମାନେ ହିଁ ଜାଣନ୍ତି ସେ କ'ଣ କରିଛନ୍ତି। କିନ୍ତୁ ଆପଣମାନଙ୍କୁ କହିବୁ ଯେ ଆମେ ଏଇ ଶୁଣିଛୁ ଯେ ଟେଷ୍ଟିଂ ଚାଲିଛି କିମ୍ବା କୌଣସି କାମ ଚାଲିଛି, ଯେଉଁଥିପାଇଁ କି ସାଇଟ୍ ଓପନ୍ ହେଉନି, ହ୍ୟାକ୍ ଦେଖାଉଛି। ତାପରେ ଦେଖନ୍ତୁ, ଅଲଗା ଅଲଗା ଡିଷ୍ଟ୍ରିକ୍ଟ ନେଇ ଯେଉଁମାନେ ଡିଷ୍ଟ୍ରିକ୍ଟ ମାନଙ୍କରେ ଫର୍ମ ଡିପୋଜିଟ୍ ହେଇନି କି ଦିଆହେଇନି, ସେ ଡିଷ୍ଟ୍ରିକ୍ଟ ଗୁଡ଼ାକ ଆମ ପୋର୍ଟାଲରେ ଶୋ କରାଯାଉଛି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଭାବୁଛୁ ଅନଲାଇନ୍ ଅସୁବିଧା ହୋଇଛି ବୋଲି। ଆମର ଓଡ଼ିଶାର ଯେତେକ CSC centre ଅଛି, ସବୁ ଗୋଟେ ଗୋଟେ ଆଇଡ଼ିର ଶୋ କରୁଛି। ସେ ID ସବୁ ଶୋ କରୁଛି, ଯେମିତିକି ବାଲେଶ୍ୱର, ଗଜପତି, କନ୍ଧମାଳ, କୋରାପୁଟ, ଏମିତିକି ପୁରୀ ଜିଲ୍ଲାର ଗୋଟେ ID show କଲା, ଯାହାକୁ ଆମେ ଅନେକ ଅନେକ କହିଲୁ। ତାପରେ ଆମେ ଅନେକ କରିବା କାମ, ଅନେକ କାମ ଗୁଡ଼ାକ ସବୁ ବନ୍ଦ କରିଦେଲୁ। ତାପରେ ଆମେ ଗଭର୍ଣ୍ଣମେଣ୍ଟକୁ ପଚାରିଲା ବେଳକୁ ଗଭର୍ଣ୍ଣମେଣ୍ଟ କହିଲା ଯେ ଆପଣମାନେ ଡିଷ୍ଟ୍ରିବ୍ୟୁଟର ସାଙ୍ଗରେ ଯୋଗାଯୋଗ କରନ୍ତୁ। ସେମାନେ କହିଲେ ଯେ ଆମର ଟେଷ୍ଟିଂ ଚାଲିଛି, ଟେନସନ୍ ନିଅନ୍ତୁନି, ସବୁ ହୋଇଯିବ। କିନ୍ତୁ ତାପରେ ଆଉ ଗୋଟେ ବଡ଼ ସମସ୍ୟା ଆସିଗଲା ବ୍ୟାଙ୍କିଙ୍ଗର। ବ୍ୟାଙ୍କ ଦେଖନ୍ତୁ, DBT ବ୍ୟାଙ୍କକୁ ପଇସା ଆସିବାର ଅଛି। ଗାଁ ଲୋକମାନେ ଭାବୁଛନ୍ତି ଯେ ତାଙ୍କ ପଇସା ଆଉ କୁଆଡ଼େ ପଳାଇଗଲା ବୋଲି। କିନ୍ତୁ ଆପଣଙ୍କୁ କହି ରଖୁଛୁ, ପଇସା ଆସିବ ଆପଣମାନଙ୍କ ପାଖକୁ। ଏହା ଗଭର୍ଣ୍ଣମେଣ୍ଟର ଦାୟିତ୍ୱ। ସେଥିଲାଗି ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବିଶ୍ୱାସ ରଖନ୍ତୁ। ଅନୁରୋଧ କରୁଛି, ସୁଭଦ୍ରା ଯୋଜନାର ପୋର୍ଟାଲ ସାଇଟ୍ଟାକୁ ଗଭର୍ଣ୍ଣମେଣ୍ଟ ଠିକ୍ସେ କାମ କରିବା ପାଇଁ ବ୍ୟବସ୍ଥା କରନ୍ତୁ, କାରଣ।